ପାଠ ପଢ଼ୁଆ ପିଲାଙ୍କର ପ୍ରାୟ ଅଭିଯୋଗ ଥାଏ ଯେ ମୋର ପାଠ ମନେ ରହୁନାହିଁ। ଆଜି ମନେ ଥିବା ବିଷୟ 8 ଦିନ ବା 1 ମାସ ପରେ ଭୁଲି ଯାଉଛି ବା ପରୀକ୍ଷା ସମୟକୁ ସମ୍ପୂର୍ଣ୍ଣ ଭୁଲି ଯାଉଛି। ଏଇଭଳି ସମସ୍ୟାର କିଭଳି ହେବ ସମାଧାନ, ଆସନ୍ତୁ ଦେଖିବା ମନୋବିଜ୍ଞାନୀଙ୍କ ପରାମର୍ଶ ଆଉ ଦୃଢ଼ମତକୁ ନେଇ ଏହି ସମସ୍ୟାର ସମାଧାନ ସୂତ୍ର ଉପରେ ଆଧାରିତ ଏହି ଛୋଟ ଭିଡ଼ିଓଟି। ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ କୌଣସି ଚଳଚ୍ଚିତ୍ର ବା ନାଟକ ଦେଖିବା ପରେ ସେ ସମ୍ବନ୍ଧରେ କେହି ପଚାରିଲେ ଆମେ ଠିକ୍ ଠାକ୍ ଉତ୍ତର ଦେଇପାରୁ। ସେଥିରେ ଥିବା ହିରୋ, ହିରୋଇନ୍, ଭିଲେନ୍ମାନଙ୍କର ଡାଇଲଗ୍ ଆମର ଅବିକଳ ମନେ ରହିଯାଏ। ଏପଟେ ଶ୍ରେଣୀ କକ୍ଷରେ ଯାହା ପାଠ ଆଲୋଚନା ହୁଏ ତାହା ମଧ୍ୟ ଆମେ ଶୁଣିଥାଉ ଓ ଦେଖିଥାଉ, ତାହା କିନ୍ତୁ ସେଭଳି ମନେ ରହେ ନାହିଁ। ତେବେ ଚଳଚ୍ଚିତ୍ର ଓ ନାଟକ କଥା ଆମର କାହିଁକି ମନେ ପଡ଼ୁଛି, ତାର କାରଣ ଜାଣିଛ କି? ଚଳଚ୍ଚିତ୍ର ଦେଖିବାରେ ଆମେ ଏକାଗ୍ରତା, ସ୍ଥିର, ଲୟ ଓ ଆଗ୍ରହ ଦେଖାଇଥାଉ। ଆମର ସେତେବେଳେ ବାହ୍ୟ ଦୁନିଆ ସହ କିଛି ସମ୍ପର୍କ ନଥାଏ। ମସ୍ତିଷ୍କ ଆମ ଚାରିପାଖରେ ଘଟୁଥିବା ଘଟଣାଗୁଡ଼ିକୁ ସେତେ ଆଗ୍ରହ କରୁ ସେତେ ଗ୍ରହଣ କରୁନଥାଏ। ମାଇଣ୍ଡ କନସେନ୍ଟ୍ରେଟ୍ ଥାଏ, ତେଣୁ ତାହା ଆମକୁ ମନେ ରହିଯାଏ। କିନ୍ତୁ ପାଠ ପଢ଼ାରେ ଆମେ ସେତିକି ଧ୍ୟାନ ଦେଇନଥାନ୍ତି। ମାନୁଛି କିଛି ବିଷୟ କ୍ଲିଷ୍ଟ ବା ହାର୍ଡ଼ ରହିଛି। ତେବେ ଆଜି ମୁଁ ଆପଣମାନଙ୍କୁ 2 3ଟି ପରାମର୍ଶ ଦେଉଛି, ଆଉ ଏହାକୁ ମାନିଲେ ସମ୍ପୂର୍ଣ୍ଣ ପୁସ୍ତକ ଆପଣଙ୍କର ମନେ ରହିଯିବ, ପାଠ ସହଜ ହେବ। 1, ପ୍ରଥମେ ନୀରବତା ବଜାୟ ରଖନ୍ତୁ। କୋଳାହଳମୟ ସ୍ଥାନରେ ଏକାଗ୍ରତା ଭଙ୍ଗ ହୋଇଥାଏ, ପାଠ ପଢ଼ିଲେ ମଧ୍ୟ ମନେ ରହିନଥାଏ। 2, ପିଲାମାନେ, ଆପଣ ଆଜି ଯେଉଁ ପାଠ ପଢ଼ିଛନ୍ତି ତାହା 24 ଘଣ୍ଟା ପରେ ପୁଣି ଥରେ ପଢ଼ନ୍ତୁ। ଆଜି ଯେଉଁ ପାଠ ପଢ଼ିଛନ୍ତି ତାହା 24 ଘଣ୍ଟା ପରେ ପୁଣି ଥରେ ପଢ଼ନ୍ତୁ। ଆମ ମସ୍ତିଷ୍କରେ ଗୋଟିଏ ଚିତ୍ର ବା ଡାଟା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 100% ସେଭ୍ ହୋଇ ରହିଥାଏ। ଆଉ 24 ଘଣ୍ଟା ପରେ ତାହାର ବିସ୍ମୃତି ପ୍ରକ୍ରିୟା ବା ଯାହାକୁ ଆମେ କହୁଛେ ଡିଲିଟ୍ ପ୍ରକ୍ରିୟା ଆରମ୍ଭ ହୁଏ। ତେଣୁ ସେତିକି ସମୟ ମଧ୍ୟରେ ପୁଣି ଥରେ ପଢ଼ିଲେ ଆଉ ଥରେ ରିଲୋଡ଼୍ ହୋଇ ସେଭ୍ ହୋଇଥାଏ। ଏହା ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ସେଇ ଡାଟା ମସ୍ତିଷ୍କରେ କନଷ୍ଟାଣ୍ଟ ବା ସ୍ଥିର ଭାବେ ରିଟେନ୍ ହୋଇଥାଏ। 7 ଦିନ ପରେ ପୁଣି ଡିଲିଟ୍ ବା ବିସ୍ମୃତି ପ୍ରକ୍ରିୟା ଆରମ୍ଭ ହୁଏ। ଏହାକୁ ରୋକିବାକୁ 7 ଦିନ ପରେ ସେଇ ପାଠ ଆଉ ଥରେ ପଢ଼ିଦେଲେ ତାହା ଦୀର୍ଘସ୍ଥାୟୀ ହୋଇଯାଏ। ବୁଝିଲା? ଆଜି ପଢ଼ିଥିବା ପାଠ ବା ଆଜି ମନେ ରଖିଥିବା ପାଠ 24 ଘଣ୍ଟା ପରେ ଥରେ ଓ 7 ଦିନ ପରେ ପୁଣି ଥରେ ପଢ଼ିବା। ଏହା ଥିଲା କେତେକ ପାଶ୍ଚାତ୍ୟ ମନୋବିଜ୍ଞାନୀଙ୍କ ଗବେଷଣା ଲବ୍ଧ ତଥ୍ୟ। ଭିଡ଼ିଓ ଯଦି ପ୍ୟାରେଣ୍ଟସ୍ ମାନେ ଶୁଣୁଛନ୍ତି, ତାଙ୍କ ପିଲାମାନଙ୍କୁ ଏହା ବୁଝାଇ ଦିଅନ୍ତୁ। ତୃତୀୟରେ, ଆମେ ହାର୍ଡ଼ୱାର୍କ କଥା କହିବା। ବାରମ୍ବାର ଅଭ୍ୟାସ ବଳରେ ପାଠ ମୁଖସ୍ଥ ହୋଇଥାଏ। ତେଣୁ ନୂତନ ଅଧ୍ୟାୟ ଆରମ୍ଭ ସହ ପୁରୁଣା ପାଠକୁ ମୂଳରୁ ରିଭିଜନ୍ କରନ୍ତୁ। ଏଇଭଳି 5 7 ଥର ଅଭ୍ୟାସ କରିଲେ ସମ୍ପୂର୍ଣ୍ଣ ପୁସ୍ତକକୁ ଆଖି ନଜରରେ ରଖିହେବ ଓ ମନେ ରଖିବା ସୁବିଧା ହେବ। ଆଜି ପାଇଁ ଏତିକି। କାର୍ଯ୍ୟକ୍ରମଟି କିପରି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଆମେ ଅଭିଭାବକ ଓ ପିଲାଙ୍କ ପାଇଁ